କାହିଁକି କହୁଛ? ଭାଗ୍ୟ ଭଲ ମୁଁ ଆଉ ଭାଷା କହୁନି। ଇଲେକ୍ସନ ସରୁ ମୁଁ ଦେଖିବି ତମକୁ କିଏ ବାସି କୁକୁର ମୁତରେ ପଚାରିବ। ନିଜର ସ୍ୱାଭିମାନ ନିଜର ଇଜ୍ଜତକୁ ଦାଣ୍ଡରେ ପକାଇ ସାରିଲଣି। ମତେ ଲାଗୁଛି ଫିଲ୍ମ ଇଣ୍ଡଷ୍ଟ୍ରିଟା ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ହେଇକି ନାହିଁ, ରାଜନେତା ରାଜନେତ୍ରୀ ଇଣ୍ଡଷ୍ଟ୍ରି ହେଇଗଲାଣି। କାହିଁକି ଏମିତି ହଉଛ? ତମେ ଯୋଉ ଯାଇ କୁକୁର ଭଳିଆ ହଉଛ, କଣ କରିବ ତମମାନେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଭବିଷ୍ୟତରେ? ଆଗରୁ କଣ କରିଛ? ଆଉ ଯୋଉମାନଙ୍କ ପାଦ ତଳେ ଯାଇ କୁକୁର ହେଇକି ଚଟା କୁକୁର ହେଇକି ହଉଛ, ସେମାନେ କଣ କରିଛନ୍ତି ତମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ? କିଛି କରିଛନ୍ତି? ତାହାକୁ ସାହାଯ୍ୟ ସହଯୋଗ କରିଛନ୍ତି? କୋଉ ଟେକ୍ନିସିଆନ ମାନଙ୍କର ଦୁଃଖରେ ଠିଆ ହେଇଛନ୍ତି? କୋଉ କଳାକାରଙ୍କ ଦେହ ଖରାପ ହେଲେ କୌଣସି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି? ତମେ ବା ଓଲଟି ଯାଇକି କୁକୁର ଭଳିଆ, ଆଜ୍ଞା ଆମକୁ ସାହାଯ୍ୟ କର, ଆଜ୍ଞା ଆମ ଦେହ ଖରାପ, ଆଜ୍ଞା କୋଭିଡ ଚାଲିଛି, ଆଜ୍ଞା ଆମ ଲାଇନ ଖୋଲିଦିଅ, ଆଜ୍ଞା ଆମେ କେମିତି ବଞ୍ଚିବୁ, ଏମିତି ହଉଥିଲ? ଭୁଲି ଯାଉଛ କେମିତି? କାହିଁ ସେମିତି ହଉଛ? କର୍ପୁର ଉଡି ଯାଇଛି କନା ଖଣ୍ଡକ ବଚେଇକି ରଖ, ନିଜ ଘର ତ ଭାଙ୍ଗି ଗଲାଣି, ତାଙ୍କ ଘରକୁ ଯାଉଛ ସଜାଡ଼ିବାକୁ? ତାଙ୍କ ଘର ତ ଅଲରେଡି ସବୁ ସଜାଡ଼ ହେଇକି ଅଛି, ତମେ କଣ ଅଧିକ ଏକ୍ସଟ୍ରା ଭାଉଚର ପକେଇବାକୁ ଯାଉଛ? ଏତେ ଛତରଖିଆ ଭଳିଆ କାଳି ହଉଛ ବେ? ନିଜ ମୁହଁକୁ ଲଜ୍ଜା ସବୁ ଲାଗିବା କଥା। ଗୋଟେ କଳାକାର କେବେ ମୁଣ୍ଡ ନୁଆଇବନି କାହା ପାଖରେ। ତମମାନେ ଯେମିତି ହଉଛ, ପଇସା ଜୀବନରେ ତମ ପାଇଁ ଏତେ କିଛି ଏତେ ସବୁ, ସେଇ ପଇସାରେ ତମ କର୍ମ ପଡ଼ିଯିବ, ଜୀବନ ସାରା ବଞ୍ଚିଯିବ ତମେ। ସମ୍ମାନ ଯାହାକୁ ଯୋଉଠି ଯେତିକି ଯେମିତି ଦବା ଦରକାର ଦିଅ, କେବେ ଜଗନ୍ନାଥଙ୍କ ପାଖକୁ ଯାଇକି ଜଗନ୍ନାଥଙ୍କ ଗୋଡ଼ ତଳେ ପଡ଼ିକି ଏମିତି କହିଛ ଯେ ପ୍ରଭୁ ଆମ ମୁଣ୍ଡ ଉପରେ ଟିକେ ହାତ ରଖ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିଯାଉ, ଆମେ ବଞ୍ଚିଯାଉ, ଆମେ କଳାକାରମାନେ ମଝି ନଈରେ ବୁଡ଼ି ବୁଡ଼ି ଗଲୁଣୁ? ନା, ସେଗୁଡା କଣ ହବ? ଆମେ ଖାଲି ପାଦ ଛୋଟା କୁକୁର ହେଇକିରି ଜୀବନ ସାରା ରହିବା, କଳାର ନାକୁ ବରବାଦ କରିବା, କଳାକାରର ସ୍ୱାଭିମାନକୁ ମାଟିରେ ମିଶାଇ ଦେବା। ଟିକେ ଲଜ୍ଜା ରଖ, ଟିକେ ବୁଝିଲ? ଆଉ ତୁ ଛତରଖିଆ ହିରୋ ଦେବାଶିଷ, ତୋ ମୁହଁକୁ ଆଣିଲୁ ଲଜ୍ଜା ସବୁ ନାହିଁ, କଣ କହୁଛି? ସର୍, ଆଇ ଆମ୍ ବିଗେଷ୍ଟ ଫ୍ୟାନ୍ ଅଫ୍ ୟୁ। ତୁ ଯେମିତି ହଉନୁ ମତେ କଣ ଲାଗୁ ଜାଣିଛୁ? ଖଣ୍ଡଗିରି କୁମ୍ଭମେଳାରେ ତୋ ବାପା ହଜିଯାଇଛି, ମୋ ଦିଅର ତୋ ବାପାକୁ ଖୋଜି ଆଣିଛି, ଆଗରୁ ତତେ ଲଲିପପ ଧରେଇଥିଲା, ଏବେ ବି ଲଲିପପ ଧରେଇବ, ତୁ ସେୟାକୁ ବସି ଚାପିବୁ, ବୁଝିଲୁ ନା? ଏବଂ ଓଡ଼ିଶାବାସୀଙ୍କୁ ଗୋଟେ କଥା କହିବେ, ଆପଣ ଯୋଉ ସେଲିବ୍ରିଟି ମୁହଁ ଦେଖିକି ଯାଇକି ତବେ ଦେଇକି ଆଉଛନ୍ତି, ଜମା ସେ ଭୁଲ କରନ୍ତୁନି, ଜମା ସେଲିବ୍ରିଟି ମୁହଁ ଦେଖିକି ଭୋଟ ଦିଅନ୍ତୁନି ଆଜ୍ଞା, ଯଦି ବି ଦଉଛନ୍ତି ଦୟାକରି ମତେ ଟିକେ କହିବେ ୟା ପୂର୍ବରୁ ଯୋଉ ସେଲିବ୍ରିଟି ରାଜନୀତିରେ ପଶିଛନ୍ତି କେତେଜଣ ଆପଣଙ୍କ ଦୁଃଖରେ ଠିଆ ହୋଇଛନ୍ତି, ଆଉ କେତେଜଣ ବର୍ତ୍ତମାନ ସୁଦ୍ଧା ରାଜନୀତି ମଇଦାନକୁ ଆସିଛନ୍ତି, ଠିଆ ହୋଇଛନ୍ତି, ଆପଣମାନେ ତାକୁ ଭୋଟ ଦେଉଛନ୍ତି। ଆଗତ ପାଞ୍ଚ ବର୍ଷ ଭିତରେ ଆପଣମାନଙ୍କ ପାଇଁ କଣ ସେମାନେ କରିବେ, ଆପଣଙ୍କ